ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜି ପାଣି ଗାଧବାକେ ଆସିଛୁ ନୂଆ ବନ୍ଧକେ। ଏବେ ଆର୍ କରୁଛ ତମକେ ଦେଖା ଦଉଛେ, ଜେସ୍ପି ଆସିଛେ, ଚେନ୍ ଜେସ୍ପି। ଚାଲ ଏବେ ତମକେ ଜେସ୍ପି ଲାଗି ଦେଖା ନଉଛେ। ହେଟା ଆମର ଲିଟିଲ ବ୍ରୋ, ଲିଟିଲ ବ୍ରୋ ଆଜି ଜେସ୍ପି। ଏବେ ଆର୍ ଟିକେ ଗଡ୍ଢା କରୁଛି। ତମେ ମତେ ଦେଖା ନି ହବାର ନା ଏଡ଼ା। ତ ଆଜିର ବ୍ଲଗ୍ ଏତିକି ଏନେ। ଯଦି ଭିଡ଼ିଓ ଭଲ ଲାଗ୍ଲା ବେ ଲାଇକ୍, କମେଣ୍ଟ, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କର।